ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆମେ ବାହାରିଲୁ ବର୍ତ୍ତମାନ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଗଲାବେଳେ ପଡ଼ିଲା ଗୋଟେ ବଡ଼ ବ୍ରିଜ୍ଟିଏ। ତାପରେ ଆମେ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ପାଖରେ। ଘଣ୍ଟେଶ୍ୱରୀଙ୍କ ପାଖରେ ପହଞ୍ଚିଲା ପରେ ସମସ୍ତେ ଆମେ ଓହ୍ଲେଇଲୁ ଗାଡ଼ିରୁ ଓହ୍ଲେଇଲା ପରେ ଆମେ ବାହାରିଲୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଗଲାବେଳେ ଗୋଟେ ନଦୀଟେ ପଡ଼ୁଛି। ଦେଖନ୍ତୁ, ସେଇ ନଦୀର ପାଣି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ସୁନ୍ଦର ଦେଖାଯାଉଛି ନା, ସବୁ ମଇଳା ପାଣି ଗୁଡ଼ା। ତାପରେ ଯେଉଁ ଜାଗାରୁ କରେଣ୍ଟ ବାହାରୁଛି ସାଙ୍ଗମାନେ, ସେଇ ଜାଗାଟା ଦେଖନ୍ତୁ, କେତେ ବଡ଼ ବଡ଼ ମେସିନ୍ ଲାଗିଛି। ମେସିନ୍ ଲାଗିଲେ କ'ଣ ହେବ, ପାଣି ତ ବହୁତ ଅସନା ପାଣି। ତାପରେ ସେଇ ପାଣିରେ ଖାଲି ଭାସୁଛି ଘାସ। ଏଇ ଦେଖନ୍ତୁ ସାଙ୍ଗମାନେ, ମେସିନ୍ ଗୁଡ଼ାକ। ଏଠୁ ସବୁ କରେଣ୍ଟ ବାହାରିଲା ପରେ ଆମ ଆଡ଼େ ସବୁ ଆସୁଛି। ତାପରେ ଆମେ ବାହାରିଲୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଗଲାବେଳେ ଗୋଟେ ଛୋଟ ରଡ଼୍ଟେ ପଡ଼ୁଛି, ଯେଉଁ ରାସ୍ତା କି ଲୁହାରେ ତିଆରି କରାଯାଇଛି। ଆଉ ସେଇଟା ମଧ୍ୟ ବହୁତ ଛୋଟ ରାସ୍ତା। ଆଉ ତଳକୁ ଦେଖନ୍ତୁ ପାଣି, ଆଉ ପଥର ଉପରକୁ ଦେଖିଲେ ପାଣି। ତ ସାଙ୍ଗମାନେ, ଆପଣମାନେ ବି ଯଦି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ଯାଇଥିବେ, ତାହେଲେ ଆପଣମାନେ ମଧ୍ୟ ଜାଣିପାରିଥିବେ ଯେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଗଲାବେଳେ କେତେ ଛୋଟ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ତାପରେ ତଳକୁ ମଧ୍ୟ କେତେ ଗାତ ଅଛି, ଆପଣମାନେ ବି ଜାଣିଥିବେ। ପଥର କେମିତି ଅଛି। ତାପରେ ସାଙ୍ଗମାନେ, ସେଇ ଜାଗାଟା ଖାଲି ଧୂଆଁ କୁହୁଡ଼ି ଦେଖାଯାଉଥାଏ। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି କୁହୁଡ଼ି ଦେଖାଯାଉଛି। ତାପରେ ଗଲୁ ଆମେ ମା ଘଣ୍ଟେଶ୍ୱରୀଙ୍କ ପାଇଁ ଘଣ୍ଟି କିଣିବା ପାଇଁ। ମା ଘଣ୍ଟେଶ୍ୱରୀଙ୍କ ପାଇଁ ଆମେ ଘଣ୍ଟି କିଣିଲୁ। ଘଣ୍ଟି କିଣିଲା ପରେ ଗଲୁ ମା ଘଣ୍ଟେଶ୍ୱରୀଙ୍କ ଗେଟ୍କୁ। ମା ଘଣ୍ଟେଶ୍ୱରୀଙ୍କ ଗେଟ୍କୁ ଗଲା ପରେ ଦେଖିଲୁ ମା ଘଣ୍ଟେଶ୍ୱରୀଙ୍କ ଗେଟ୍ରେ କେତେ ବଡ଼ ଘଣ୍ଟିଟିଏ ଟଙ୍ଗା ହେଇଛି। ସେଇ ଘଣ୍ଟିଟା ମଧ୍ୟ ବହୁତ ଉପରେ ଟଙ୍ଗା ହେଇଥିଲା ସାଙ୍ଗମାନେ। ତାପରେ ଆମେ ସମସ୍ତେ ଘଣ୍ଟିଟିକୁ ବଜେଇଲୁ। ଆରେ, ମୁଁ ସିନା ଡେଙ୍ଗା ଥିଲି ବୋଲି ମୋ ହାତଟା ପାଇଲା। ଆଉ ଯେଉଁମାନଙ୍କର ହାଇଟ୍ ଟିକେ ଛୋଟ ଥିଲା, ସେମାନଙ୍କ ହାତ ପାଉନଥାଏ। ସେମାନେ ସେ ଘଣ୍ଟିଟିକୁ ଡେଇଁ ଡେଇଁ ବଜାଉଥାନ୍ତି। ପୁଣି ମଧ୍ୟ ହାତ ପାଉନଥାଏ। ତ ସେମାନେ ମୋତେ କହୁଥାନ୍ତି, ଆମ ପାଇଁ ଟିକେ ଘଣ୍ଟି ବଜେଇ ଦିଅନ୍ତୁ। ଦେଖନ୍ତୁ, ଏଇ ଆମ ସାଙ୍ଗମାନେ କେତେଟା ତାଙ୍କ ହାତ ଟେକି ଟେକି ଘଣ୍ଟି ବଜାଉଛନ୍ତି। ଫିର୍ ବି ତାଙ୍କ ହାତ ପାଉନି। ତାପରେ ସାଙ୍ଗମାନେ, ମୁଁ ତାଙ୍କ ପାଇଁ ମଧ୍ୟ ଘଣ୍ଟି ବଜେଇ ଦେଲି। ଘଣ୍ଟି ବଜେଇ ଦେଲା ପରେ ଆଉ କେତେ ଲୋକ ଆସିଲେ। ତାଙ୍କେ ମଧ୍ୟ ସେମିତି, ତାଙ୍କ ହାତ ପାଉନଥିଲା, ତାଙ୍କେ ମଧ୍ୟ ସେମିତି ଡେଇଁ ଡେଇଁ ଘଣ୍ଟିଟିକୁ ବଜେଇଲେ। ତାପରେ ଘଣ୍ଟି ବଜେଇଲା ପରେ ଆମେ ଗଲୁ ପାହାଞ୍ଚ ତଳକୁ। ସେଇ ରାସ୍ତାଟା ଟିକେ ଘୋଡ଼ାଣିଆ ହେଇଥିଲା। ତ ଆମେ ତଳକୁ ଗଲା ପରେ ତଳପଟେ ଦେଖନ୍ତୁ, ସେଇ ଘଣ୍ଟିଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମ ସାଙ୍ଗମାନେ ସବୁ ଏକାଠି ମିଳିମିଶି ଆମେ ତଳକୁ ପଳେଇଲୁ। ତଳକୁ ପଳେଇଲା ପରେ ଦେଖିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ଅନେକ ଲୋକ ଗହଳି ହେଇଛନ୍ତି। ଆମେ ମଧ୍ୟ ଗହଳି ହେଲେ କ'ଣ ହେବ, ଆମେ ମଧ୍ୟ ତ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆସିଛେ ନା। ତାପରେ ଆମେ ଯାଇକି ପହଞ୍ଚିଲୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଦେଖନ୍ତୁ କେତେ ଭିଡ଼। ତାପରେ ଦର୍ଶନ କରିସାରିବା ପରେ ଆମେ ଆସିଲୁ ଗେଟ୍ ବାହାରକୁ ଆସିଲା ପରେ ଅନେକ ଗୁଡ଼ାଏ ସ୍କୁଲ ପିଲା ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।